ମୁଁ 2015 ମସିହାରେ ବହୁତ ସାଂଘାତିକ ଅବସ୍ଥାରେ ପଡ଼ିଥିଲି ଜ୍ୱରରେ। ଏ ଯାଜପୁର ରୋଡ଼ ମେଡ଼ିକାଲରେ ମୋତେ କେହି ଭଲ କରିପାରିଲେନି। ଏ ବ୍ରଜଶ୍ରୀ ଦିଦି ପ୍ରାଣପଣେ ମୋତେ ଚେଷ୍ଟା କରିକି କଟକ ମେଡ଼ିକାଲ ଉଠେଇକି ମୋତେ ନୂଆ ଜନ୍ମ ଦେଇଛନ୍ତି। ମୁଁ ସେଇଦିନଠୁ ମୁଁ ମାଆର ଋଣୀ ହେଇଯାଇଛି। ସେ ଦିଦି ନୁହନ୍ତି, ମୋର ଗୋଟେ ମା ଭଳିଆ। ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଯେତିକି ପାରିବି, ତାଙ୍କ ପାଦ ଧୂଳି ମୋ ମୁଣ୍ଡରେ ରଖିକି ମୁଁ ଯେତିକି ପାରିବି ସେତିକି ସାହାଯ୍ୟ କରିବି। ମୁଁ କବିତାଟିଏ ଲେଖିଛି, ମାଟିଏ। ପ୍ରଥମ ଜନନୀ ଧରଣୀ ମୋହର, ପ୍ରଥମ ଜନନୀ ଧରଣୀ ମୋହର, ସେଇ ମା ଭାରତ ମହି। ଦ୍ୱିତୀୟ ଜନନୀ ଜନ୍ମ କଲା ମା, ଦ୍ୱିତୀୟ ଜନନୀ ଜନ୍ମ କଲା ମା, ସେହି ମା ଯଶୋଦା ହୋଇ, ସେହି ମା ଯଶୋଦା ହୋଇ। କ୍ଷୀର ଦାନ ଦେଇ ମୋତେ ସେ ପାଳଇ, କ୍ଷୀର ଦାନ ଦେଇ ମୋତେ ସେ ପାଳଇ, ଶୈଶବରୁ କିଛି ଦିନ ମା ହାତ ଧରି, ମା ହାତ ଧରି ଧୀରେ ଧୀରେ ଚାଲି ପ୍ରଭୁଙ୍କୁ କଲି କଲି ପ୍ରଭୁଙ୍କୁ କରିଲି ଧ୍ୟାନ, ପ୍ରଭୁଙ୍କୁ କରିଲି ଧ୍ୟାନ। ଶିଶୁ କିଶୋର ଯେ ହୋଇଗଲି ମୁହିଁ, ଷୋଳପାଲା ପ୍ରଭୁ ନାମ, ଷୋଳପାଲା ପ୍ରଭୁ ନାମ, ଭଜନ କୀର୍ତ୍ତନ ହରି ନାମ ଶବ୍ଦ ତୁଣ୍ଡେ ମୋର ରାମ ନାମ, ତୁଣ୍ଡେ ମୋର ରାମ ନାମ। 21 ବର୍ଷ ଟପିଗଲା ମୋର, 21 ବର୍ଷ ଟପିଗଲା ମୋର, ଯବନ ହୋଇଲି ସତ। ବନ୍ଦେ ଉତ୍କଳ ତିରଙ୍ଗା ପତାକା, ବନ୍ଦେ ଉତ୍କଳ ତିରଙ୍ଗା ପତାକା, ସୀମାଘାଟି ଜଗା ପୁତ, ସୀମାଘାଟି ଜଗା ପୁତ। କୂଅ ରାସ୍ତାଘାଟ ସଫା କରା କାମ, କୂଅ ରାସ୍ତାଘାଟ ସଫା କରା କାମ, ମୋ ଜୀବନ ପଛେ ଯାଉ, ମୋ ଜୀବନ ପଛେ ଯାଉ। ମାଟିଏ ଥିଲା ସାହା ହେଉଥିଲା, ମାଟିଏ ଥିଲା ସାହା ହେଉଥିଲା, ସେବାବ୍ରତ ସାହା ଜିଉ। ମା ପାଦେ ମୁଣ୍ଡ ଥାଉ, ମା ପାଦେ ମୁଣ୍ଡ ଥାଉ, ମା ପାଦେ ମୁଣ୍ଡ ଥାଉ।